ସାଙ୍ଗମାନେ ବନେଇବା ପାଇଁ ମାଛ ମସଲା, ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ ବନେଇବା ପାଇଁ ରୋହି ମାଛ ମସଲା, ତା ପାଇଁ ମୁଁ ପ୍ରଥମେ ନେଇଯାଇଛି 800 ଗ୍ରାମ ରୋହି ମାଛ। ଏବେ ମୁଁ ମାଛରେ ହଳଦୀ ଗୁଣ୍ଡ ଲୁଣ ଦେଇକି ଭଲସେ ଆମେ ଏଇଟାକୁ ମେରିନେଟ୍ କରିକି 10ରୁ 15 ମିନିଟ୍ ରଖିଦେବା। ଏବେ ମୁଁ ସେଇ ମାଛରେ ଗୋଟେ ଲେମ୍ବୁ ଫାଳି ମୁଁ ଚିପୁଡ଼ି ଦେଉଛି। ଏବେ ଏଇଟାକୁ ଆମେ କିଛି ସମୟ ରଖିଦେବା। ଏବେ ମୁଁ କଡ଼େଇ ବସେଇ ଦେଇଛି, ମୁଁ କିଛି ସୋରିଷ ତେଲ ଢାଳି ଦେଉଛି ମାଛ ଛାଣିବା ପାଇଁ। ଏବେ ଆମେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ଏବେ ତେଲ ଗରମ ହେଇଆସିଲେ ମୁଁ ଲୁଣ ହଳଦୀ ଅଳ୍ପ ପକେଇ ଦେଉଛି। ଲୁଣ ହଳଦୀ ପକେଇବା ଯୋଗୁଁ ମାଛଟା ଛିଟକା ମାରିବନି, ଆଉ ଟେଷ୍ଟ ବି ମଧ୍ୟ ଭଲ ଲାଗିବ। ଏବେ ଆମର ତେଲ ଗରମ ହେଇଆସିଲାଣି, ଏବେ ଆମେ ମାଛକୁ ଛାଡ଼ିଦେବା। ସାଙ୍ଗମାନେ ଆମର ମାଛ ହେଇଗଲାଣି ଛାଣି, ଏବେ ଆମେ ପ୍ଲେଟକୁ କାଢ଼ିଦେବା। ସବୁ ମାଛକୁ ଆମେ ଯେମିତି ଛାଣିଦେବା। ମୋର ତେଲ ଗରମ ହେଇଗଲା, ତ ସେଇ କଡ଼େଇରେ ମୁଁ ଯେଉଁ ମାଛ ଛାଣିଛି ସେଇ ତେଲକୁ ମୁଁ ଆହିଁରେ ମସଲାରେ ଦେବି। ଆହିଁରେ କଞ୍ଚା ଲଙ୍କା ରଖିଯାଇଛି, ଡାଲଚିନି ରଖିଦେଇଛି, ଶୁଖିଲା ଲଙ୍କା ରଖିଦେଇଛି, ଗୋଟେ ଗାୟତ୍ରୀ ରଖିଦେଇଛି। ଏବେ ଆମେ ମସଲାକୁ ପକେଇଦେବା। ଦେଖନ୍ତୁ ଆମର ମସଲା ପୁରା ଗରମ ହେଇ ଆସିଲାଣି। ମୁଁ ବଡ଼ ସାଇଜ୍ର 3ଟା ପିଆଜ ଛୋଟ ଛୋଟ ଖଣ୍ଡ କରିକି କାଟିଦେଇଥିଲି, ପିଆଜକୁ ପକେଇକି ଭଲସେ ଆମେ ଭାଜିଦେବା। ଏବେ ଆମର ପିଆଜଟା ପୁରା ନାଲି ହେଇ ଆସିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଆମର ଅଦା ରସୁଣ ପେଷ୍ଟଟା ଭାଜି ହେଇଗଲାଣି। ଏବେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି ମସଲାରେ ପକେଇଦେବା। ଏଟାକୁ ଭଲସେ ଆମେ କଷିଦେବା, ଅଳ୍ପ ପାଣି ଦେଇକି। ଅଳ୍ପ ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ ଆମ ମସଲାଟା ପୁରା କଷି ହେଇ ଆସିଲା। ଏବେ ଆମେ ଟମାଟୋ ପିଉରି ପକେଇଦେବା। ଟମାଟୋ ପିଉରି ପକେଇକି ଭଲସେ ଆଉ କିଛି ସମୟ ଆମେ କଷିଦେବା। ଯେତେ କଷିବ ଆମର ମାଛର ଟେଷ୍ଟ ଭଲ ଲାଗିବ। ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି, ଏବେ ମୁଁ କିଛି ଚିକେନ୍ ମସଲା ପକେଇ ଦେଉଛି, ପକେଇକି ଭଲସେ ଆମେ ଘାଣ୍ଟିଦେବା। ଏବେ ଆମର ମସଲାଟା କଷି ହେଇଗଲେ ମୁଁ କିଛି ଗରମ ପାଣି ଦେଇଦେଉଛି। ଏବେ ଆମେ ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମସଲାଟା ଫୁଟି ଆସିଗଲାଣି, ଏବେ ଆମେ ସବୁ ମାଛକୁ ଭଲସେ ପକେଇଦେବା।
পকাইকি ভালসে আমি ঘাঁটি দেবা। এবার কিছু সময় আমি বসাই দেবা গ্যাসরে। আমি তো লুণ পকাই দিয়েছিলে, আপনার চাইলে পছরে মধ্যে লুণ দিয়ে পারিবে। দেখুন আমার তো মাছ তরকারি প্রস্তুত হয়ে গেল। এবার আমি গ্যাস কু বন্ধ করে দেবা, 10-15 মিনিট ছাড়ি দেবা। এর চাইলে ধনিয়া পত্র মধ্যে পকাই পারিবে, মো পাখে ধনিয়া পত্র নথিলা। এবার আমার ঝোলটা এতকি অছি, ঠান্ডা হয়ে গেল আর মোটা হয়ে যাব, চাইলে আর মধ্যে অল্প ঝোল রাখি পারিবে। এবার আমি গ্যাস কু বন্ধ করে দেবা।